ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବାଙ୍କି ବାଁରା କୁଅମଡ଼ା ଅଞ୍ଚଳରେ ଯେଉଁ ହାତୀଟି ଜଙ୍ଗଲରେ ଅସୁସ୍ଥ ହୋଇପଡ଼ିଥିଲା ତା'ର ଚିକିତ୍ସା ଆରମ୍ଭ ହୋଇଯାଇଛି। ବିଶେଷଜ୍ଞ ଦଳ ଆସିକି ତା'ର ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଚିକିତ୍ସା କଲା ପରେ କିଛି ସମୟ ପରେ ଜଣାପଡ଼ିବ ଆକ୍ଚୁଆଲି ହାତୀକୁ ହେଇଛି କ'ଣ। ହାତୀଟି ଆଜି ସକାଳୁ ଗ୍ରାମବାସୀମାନେ ଦେଖିଥିଲେ ହାତୀଟି ଛଟପଟ ହେଉଛି, ଜଙ୍ଗଲରେ ପଡ଼ି ହାତୀଟି ଛଟପଟ ହେଉଛି ଏବଂ ପାହାଡ଼ ତଳ ଅଞ୍ଚଳରେ ହାତୀଟି ଥିଲା ଏବଂ ଜଙ୍ଗଲରେ ପଡ଼ି ଛଟପଟ ହେଉଥିଲା, ଯାହାଫଳରେ କି ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲା, ସ୍ଥାନୀୟ ଲୋକ ଆସିଥିଲେ ଏବଂ ପାଖରେ ଥିବା କିଛି ପଶୁ ଚିକିତ୍ସକ ମଧ୍ୟ ଆସିଥିଲେ। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବିଶେଷଜ୍ଞ ଦଳ, ହାତୀର ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ପରେ ଜଣାପଡ଼ିବ କ'ଣ ହାତୀ ରହିଛି। ବର୍ତ୍ତମାନ କଟକ ବାଙ୍କି ବାଁରା ଗ୍ରାମ ପଞ୍ଚାୟତ କୂଅମଡ଼ାରେ ଯେଉଁ ହାତୀଟି ଛଟପଟ ହେଉଥିଲା ବିଶେଷଜ୍ଞ ଦଳ ଦ୍ୱାରା ତା'ର ଟ୍ରିଟମେଣ୍ଟ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଏ ନ୍ୟୁଜ୍ ଓଡ଼ିଆରେ ଦେଖୁଛନ୍ତି। ବାଙ୍କି ବାଁରାରୁ ଅଞ୍ଜନ ସିଟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ। ଠିକ୍ ଅଛି।